ଭାରତୀୟ ଜନତା ପାର୍ଟି ତରଫରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆଜି ଆମର ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଆଜି ଖୋର୍ଦ୍ଧାଠାରେ ଆମେ ପ୍ରତିବାଦ ସଭା କରିଛୁ ଏବଂ 4.5 କୋଟି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପ୍ରଦେଶରେ ସବୁ ଜାଗାରେ ଗତକାଲିଠାରୁ ଏବଂ 15 ତାରିଖରୁ ସବୁ ଇଲେକ୍ଟ୍ରି ଅଫିସ୍ ଜାଗାରେ ଆମର ଆନ୍ଦୋଳନ ଜାରି ରହିଛି। ଯଦି ଆଜିର ପ୍ରତିବାଦରେ ଯଦି ଓଡ଼ିଶା ସରକାର ଆକୁ ନ ମାନନ୍ତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ 4.5 କୋଟି ଜନତାଙ୍କର ସ୍ୱରକୁ ଆହୁରି ତୀବ୍ର କରାଯିବ। ଦେଖନ୍ତୁ ସାରା ଓଡ଼ିଶାବାସୀଙ୍କୁ ଆଉ ଅଛପା ନାହିଁ ଯେ ରାଜ୍ୟରେ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି, ଆପଣ ଜାଣିଥିବେ ଯେ ଏହି ମାସରେ ଏହି ବର୍ଷ 2-2 ଥର ରାଜ୍ୟ ସରକାରଙ୍କ ତରଫରୁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 20 ପଇସା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗତ ଏପ୍ରିଲ ମାସରେ 30 ପଇସା ବଢ଼ାଯାଇଛି, ଯେଉଁଠି ଆମେମାନେ ବା ଉପଭୋକ୍ତାମାନେ 2.5 ଟଙ୍କା ୟୁନିଟ୍ ପିଛା ଦେଉଥିଲେ, ଆଜିକା ଡେଟ୍ରେ 3 ଟଙ୍କା ଦେବାକୁ ହେଉଛି। ଏବଂ ଲକ୍ଡାଉନ୍ ସମୟରେ ଆପଣ ଜାଣିଥିବେ ଲୋକମାନେ ଘରେ ଅଛନ୍ତି, ପିଲାମାନେ ଘରେ ଅନ୍ଲାଇନ୍ରେ ପାଠ ପଢ଼ୁଛନ୍ତି, ଯୁବକମାନେ ମଧ୍ୟ ଅନ୍ଲାଇନ୍ରେ ବିଜନେସ୍ କରୁଛନ୍ତି ବା କିଛି କାର୍ଯ୍ୟ ସେମାନେ କରୁଛନ୍ତି। ଏହି ସମୟରେ ଅଘୋଷିତ ବିଦ୍ୟୁତ୍ କାଟ ହେବା ଯୋଗୁଁ ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣମାନେ ଯଦି ଭାବୁଥାନ୍ତି ଏହା ଏକ ରାଜନୈତିକ ଆନ୍ଦୋଳନ, କିନ୍ତୁ ମୁଁ କହିବି ଏହା ଏକ ସାମାଜିକ ଆନ୍ଦୋଳନ, ଇଏ ଘର ଘରର ଆନ୍ଦୋଳନ, ଆପଣଙ୍କର ରୋଷେଇ ଶାଳରୁ ନେଇ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ଆନ୍ଦୋଳନ। ତେଣୁକରି ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ବିଦ୍ୟୁତ୍ ଶୁଳ୍କ କମେଇ ନାହାନ୍ତି, ଅଘୋଷିତ ବିଦ୍ୟୁତ୍ କାଟ କରିବା ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ଆପଣମାନେ ଜାଣିଥିବେ ଏଇ କିଛି ଦିନ ହେଲା ଟାଟା ପାୱାରକୁ ଯେବେଠାରୁ ହସ୍ତାନ୍ତର କରାଯାଇଛି, ବିଦ୍ୟୁତ୍ ବିଭାଗକୁ ଦିଆଯାଇଛି, ସେବେଠାରୁ ମନମୁଖୀ ଶାସନ ଚାଲିଛି। ସାଧାରଣ ଜନତାଙ୍କୁ ଦିନ ଦିପହରେ ତାଙ୍କ ପକେଟ୍ କାଟାଯାଉଛି ଏବଂ ଯେଉଁଠି ମାନେ ଆପଣ ଜାଣିଥିବେ ଯେ ଦିଲ୍ଲୀ ଭଳି ରାଜ୍ୟରେ ଯେଉଁଠି ବିଦ୍ୟୁତ୍ ଉତ୍ପାଦନ ହେଉନାହିଁ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ୍ ରାଜ୍ୟ ସରକାର ଦେଉଛନ୍ତି, କିନ୍ତୁ ଆମ ରାଜ୍ୟ ବିଦ୍ୟୁତ୍ ଉତ୍ପାଦନରେ 1 ନମ୍ବର ହୋଇଥିଲା ବେଳେ ଆମଠାରୁ ଯଥେଷ୍ଟ ଅଧିକା ମାନେ ଚାର୍ଜ କରାଯାଉଛି। ୟା ପ୍ରତିବାଦରେ ଆଜି ଆମେ ସାରା ଓଡ଼ିଶାରେ ପ୍ରତିବାଦ କରାଯାଉଛି।